ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି କି ଆମମାନଙ୍କୁ କ'ଣ ପାଇଁ ମନୁଷ୍ୟ ବୋଲି କୁହାଯାଏ? ଆସନ୍ତୁ ଏହି ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ବ୍ରହ୍ମା ସୃଷ୍ଟିକୁ ନିର୍ମାଣ କରିଥିଲେ ଏବଂ ସୃଷ୍ଟି ନିର୍ମାଣ ପରେ ବ୍ରହ୍ମାଙ୍କର ଡାହାଣ ପଟୁ ମନୁ ଏବଂ ବାମ ପଟୁ ଶତ୍ରୁବା ଜନ୍ମ ହୋଇଥିଲେ ଏବଂ ଏହି ମନୁଙ୍କର ପରେ ସନ୍ତାନ ହୋଇଥିଲା ଏବଂ ସେହି ସନ୍ତାନଙ୍କର ହିଁ ଆମେମାନେ ପୁତ୍ର ଅଟୁ ଏବଂ ସେଥିପାଇଁ ଆମର ଗୋତ୍ର ବୋଲି ଥାଏ ଯେ ଯେମିତିକି ପରାଶର ଗୋତ୍ର, ନାଗସ୍ୟ ଗୋତ୍ର, ବଶିଷ୍ଠ ଗୋତ୍ର, ମରିଚି ଗୋତ୍ର, ଭରଦ୍ୱାଜ ଗୋତ୍ର, ବିଭିନ୍ନ ପ୍ରକାର ଗୋତ୍ର ଅଛି। ଏବଂ ଆମେ ଯେଉଁ କହୁଛେ ଯେମିତି ପରାଶର ଗୋତ୍ର, ପରାଶର ଗୋତ୍ର ଅର୍ଥାତ୍ ପରାଶର ଋଷି, ସେଇ ପରାଶର ଋଷିଙ୍କର ବଂଶ, ସିଏ ହେଉଛନ୍ତି ହେଲା ମନୁଙ୍କର ବଂଶଜ। ତେଣୁ ଆମକୁ ପରାଶର ଋଷିଙ୍କର ଯେହେତୁ ଆମେ ହେଲେ ବଂଶଧର, ତେଣୁ ଆମକୁ ପରାଶର ଗୋତ୍ର କୁହାଯାଏ। ଏବଂ ଆମେ ମନୁଙ୍କର ଯେହେତୁ ଗୋଟେ ଇନଡାଇରେକ୍ଟଲି ଆମେ ସନ୍ତାନ, ତେଣୁ ଆମେ ମନୁଷ୍ୟ ବୋଲି କୁହାଯାଉ, ନା କି ଆମେ ସାଇନ୍ସ ଅନୁସାରେ ଆମେ ମାଙ୍କଡ଼ ଦ୍ୱାରା ଉତ୍ପତ୍ତି ହୋଇଥିବା ଜଣେ ମନୁଷ୍ୟ, ମାନେ ନର ମାନବ ବା ମାଙ୍କଡ଼ ବୋଲି କୁହାଯାଉ। ଜୟ ଜଗନ୍ନାଥ।